Hello, hi, Namaskar, Jai Jagannath. Welcome back to my channel, Anyway, Another Blog. So, today actually, Ajodhya Ramachandra ko pan pratishtha hoji. Bahut badhiya din aaji gote. 40 barsha pore emti gote subha samay ase. To amar sethi pai ethi amar Ram Mandir achi. To aaji ra program pila mane sabu nagar parikrama karibe. Au humo hobo tike. Tapare ଖାଇବା ପାଇଁ ସମସ୍ତଙ୍କର ଅନ୍ନପ୍ରସାଦ ହେଇଛି ଆଉ ଯେମିତିକି ଆମେ ସବୁ ଦୀପ ଜାଳିବୁ ଆଉ ଯେତେ ସବୁ ବିଧିବିଧାନ ଅଛି ସ ଚେଷ୍ଟା କରିବା ପାଇଁ ଯେହେତୁ ବର୍ଷାଟା ହେଇଗଲା କାଲି ରାତି ଯାକ ପ୍ରିପାରେସନ୍ ସବୁ କରିଥିଲୁ ସବୁ ନେଇକି ରଖିଥିଲୁ ପ୍ରୋବ୍ଲେମ୍ ଟିକେ ହେଇଗଲା ଆଉ ଏମିତି ଦେଖନ୍ତୁ ପାଗ ଅଛି ଏମିତି ଚାଲନ୍ତୁ ଦେଖିବା କେମିତି କ'ଣ କହିଛନ୍ତି ସବୁ ଆଉ ଆମେ ପାଲ ଟାଣିଦେଇଛୁ ତା ଯେମିତି ହେବାର ଅଛି ହେଇଛି ଏପଟେ ସବୁ ଜିନିଷ ଥୁଆ ହେଇଛି ଟପ୍ ଗୁଡ଼ା ନାଇଁ ଜିନିଷପତ୍ର ସେପଟେ ପାଲ ଘରେ ସବୁ ଜିନିଷ ଥୁଆ ହେଇଛି ପରେ ପାଲ ଟଣା ହେଉଛି କିନ୍ତୁ ପାଲ ଛିଡ଼ି ଯାଇଥିଲା ବର୍ଷା କ'ଣ ପାଲ ଛିଡ଼ି ଯାଇଛି ତ ଏଇ ତ ହବ ଆଉ ବାବା ଆରେ ଇଏ କଦଳୀ ଅଲଗା ପ୍ରକାର ପ୍ୟାକିଂ ହେଇଛି କଦଳୀ ପତ୍ର ତାକୁ ଭିଡ଼ା ହେଇଛି ସେଇଥିରେ କୁମ୍ବା ଆଳୁ ନାଳୁ ଆଜି ଶେଷ ଆଳୁ କଟା ଚାଲିଛି ସେପଟେ ଆଉ ଆମର ପିଲାମାନେ ଆଳୁ କଟା କାଟୁଛନ୍ତି ଆଉ ଯେହେତୁ ଆଜି ରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ସେଥିପାଇଁ ଆମର ଅନ୍ନସତ ଆୟୋଜନ ହେଇଛି ଆଉ ପିଲା ଆମର ସବୁ କାଟୁଛନ୍ତି ଆଳୁ ବସିକି କଖାରୁ ହଁ ହରିହାଟ ଆଉ ଏକା କଥା ଆଉ ସେପଟେ ରୋଷେଇ ଲାଗିଲାଣି ଅଲରେଡି ଦେଖିବା ସେପଟେ ଚୁଲି ତିଆରି ହେଲାଣି ଏଇଟା ଗରମ ପାଣିଟା ବସେଇଦେବ ଖାଲି ସବୁ ଦେଖି ବାହାରିବ ହଁ ହଁ ବୋଲି ରାଇସ୍ଟା ଆଗ ପଡ଼ିଯିବ ବୋଧେ ହଁ ରାଇସ୍ ଗୋଟେ ଉଠେଇ ଦିଅ ତରକାରୀ ଗୋଟେ ଉଠେଇ ଦିଅ ତାପରେ ଦେଖିବା ଆଉ ପିଲାମାନେ ଏଠି ପେଣ୍ଟିଂ ଚାଲିଛନ୍ତି ନଗର ପରିକ୍ରମା ଭ୍ରମଣ ହବ ଆଜି ଯେହେତୁ ଅଯୋଧ୍ୟାରେ ରାମଙ୍କର ପ୍ରାଣ ପ୍ରତିଷ୍ଠା ଆଜି ଦିବସରେ ଆମର ରାମ ଲକ୍ଷ୍ମଣ ସୀତା ବୁଲିବେ ଏପର୍ଯ୍ୟନ୍ତ କିଛି ପିନ୍ଧି ନାହାନ୍ତି ଆଉ ମେକଅପ୍ ମ୍ୟାନ୍ ଆମର ମେକଅପ୍ କରୁଛନ୍ତି ଆଉ ଚାଲନ୍ତୁ ସବୁ ବସନ୍ତି ସମସ୍ତେ ଚାଲନ୍ତୁ ଯିବା ସେପଟେ ଦେଖିବା କ'ଣ ଭୋଜି କାର୍ଯ୍ୟକ୍ରମ ଆୟୋଜନ କେତେ ବାଟ ଗଲା ଆଉ ସବୁ ଜଲ୍ଦି ଜଲ୍ଦି ବାହାର ଲେଟ୍ କର ନା ଆଉ ଦେଖିପାରୁଥିବେ ସେପଟେ ଆମର ଭୋଜି କାର୍ଯ୍ୟକ୍ରମ ଚାଲିଛି ସବୁ କଟାକଟି ଚାଲିଛି ପରିବା ସେପଟେ ଟପ୍ ବସିଗଲାଣି ଅଲରେଡି ତରକାରୀ ଆଉ ଖଟା ପାଇଁ ସବୁ ଦେଖିବ ଏଇଟା କ'ଣ ଖଟା ନା ତରକାରୀ ଏତେ ହାଣ୍ଡାରୁ ଧୂଆଁ ବାହାରୁଛି ଦେଖାଯାଉନି କିଛି ବି ଯିଏ କହିବ ମାନେ ପୁରା ଯୋଉ ତେଲ ପୋପଳ ଦେଖିବା କେମିତି ହଉଛି ଦେଖିବା ଦେଖ ଏଇ ଆଇଡିଆ ଏଇ ଆଇଡିଆ ଆମର ଯୋଇନି
I'm not going to do that.